हेलो फ्रेंड्स, वेलकम टू विद्यालय। तो फ्रेंड्स देखंतु, आपण मानक सहित मु ए वीडियो रे गोटे इम्पोर्टेंट इनफॉरमेशन को शेयर करबी। तो प्रथमतः कहि रखिबी कि जो माने ओस्टेट एपर्यंत अप्लाई करी नाहांती, तो फर्स्ट ऑफ ऑल आपण माने अप्लाई करि नियंतु, बिकॉज लास्ट डेट 18 तारीख रहिछि, 18 जुलाई रहिछि। तो तेणु करी जो माने भी पक्की नाहांती बा पक्केबे बोली चाहूचंती, आउ आपण मानक पाखरे आउ 4 दिन रहिला समय। तो तेणुकरी 4 दिन भितर निश्चिंत भाव में आपण मैंने जो मैंने भी पकई ना फ्रेंड्स जदि किए भी रही आपण रिलेटिव्स के ही भी रही जदि ओस्टेट पकेवाई चाहूंटी तो से इनफर्म कर दिंतु। एमती भी पिला भी अच्छा वर्तमान भी पचारूँ लास्ट डेट केबेठू अप्लाई हलानी, तो जाणी भी पारू ना किसी पिला, तो निश्चिंत भाव में सहित सेयार फर्स्ट करूँ। तापर आउ गोटे इम्पोर्टेंट जिनस मेन हूँ कौन ना, बहुत पिला जानी पारना केमी आम पढ़ू, एत सिलेबस रही गोटे क्वेश्चन रोचे कि एत सिलेबस पेडागोजी रोचे, इंग्लीश रोचे, ओडिया रोचे, तासत कंटेंट पार्ट भी साठी रोचे। कंट्राक्ट टीचर कथा आपण माने भूली जातु, कंट्राक्ट टीचर नेक्स्ट, तो तापाई तार स्ट्राटेजी अलग रमी प्रिपेरेसन करेंगे, केमी नेगेटिव मार्क रू सेव रे सेगुड़ा पचर आम डिस्कसन करवा। बट प्रथम ओस्टेट रोचे आप मेन टार्गेट। तो आपण मानक सहित मुझ रिसेंटली गोटे लिस्ट ऑफ बुक्स बोथ कॉन्ट्रैक्ट टीचर एंड ओस्टेट पाई शेयर करी थी, देखी थी आपण मैंने। तो से बुक्स को लेकर बहुत पिलांकर क्वेश्चन रोचे कि यही समय रे आमे से बुक्स गुड़ा पढ़ू कि ना। तो गोटे जिनस मुझे कही रखी कि आपण मानी ओस्टेट एग्जाम स्पेशियाली से सब बुक्स रे कौन आवश्यकता ना, थरोली बस बही पढ़ा पाई एबे बिल्कुल भी समय हेबो नाही। स्पेशली पेडागोजी पर्सन्स मु कहिबी, जदि एबे 3-4टा बही रो थ्योरी आपण पढ़िबे, थ्योरी कवर करिबे, क्वेश्चन प्रैक्टिस करिबे, तो एते कम समय भितर आपण माने सब जिनस कवर करि परिबे नाही, जेहेतु अन्य सेक्शंस भी रहिछि। जो बही गुडी को मु सजेस्ट करथिली, नो डाउट सेगुडा आपणकर कॉन्ट्रैक्चुअल हाई स्कूल टीचर पई हेल्पफुल रहिबो, जहाँ को कि पढ़िया पई आपण मानंकु 4-6 मास मिनिमम दरकार। तो तेणु करी से बही गुड़िक बर्तमान आपण तापाई बिल्कुल भी ओरिड हुंतुनी। तो केवल ओस्टेट एग्जाम को आपण मानक क्लीयर करने जो 30 डेज एवं मैक्सिमम आपण 30 डेज ही आउ रिकज अगस्ट आपणकर निश्चिंत एग्जाम ही हम। तो तेणुक 30 डेज बर्तमान जदि आम देखा आज डेट 14, तो नेक्स्ट जदि अगस्ट 14 भितर आम देखा कि 30 डेज भितर आपण मैंने केते जिनस कवर करें एंड केमी कवर करेंगे सेटा मुझे कहबी। जो मैंने स्पेशली जानवाक चाहते, जो मैंने अलरेडी पढ़ी बा जो मैंने सब अलरेडी से सब जिनस क्लीयर अच्छे किसी प्रोब्लेम नहीं, कौन से प्रोब्लेम नहीं, से मैंने केवल एवं प्राक्टिस करूँ एंड रिविजन करूँ। जो मैंने जापार ना केमी आम यही समय यूटिलाइजेसन केमी करूँ, टाइम मैनेज केमी करूँ, तो से स्पेशली रोब। तो देखो प्रथम मुझे रखी आपण मानकर मेन टार्गेट रो मैंने कि जेनेराल कैटेगोरी पिला, तो से टार्गेट रक्स, तो 90 मार्क्स आपणकर टार्गेट राकी अन्य कैटेगोरी जो मैंने भी रोचे आपणकर 75 मार्क, यहाँ हूँ आपणकर मिनिमम क्वालिफाइंग मार्क जोटा रोचे। तो क्वालिफाई करने की मार्क आपंक सिक्योर आट एनी कस्ट करने पड़ो। तो तेणुक तो केमी पढ़े, तो मुझ फास्ट पेडागोजी तो मुझे सहित सब सेयार करुच्ची, की कनसेप्ट क्वेश्चिन्स मॉक टेस्ट सब सेयार करुच्ची, तो सेगुड़ा आप देखु बिकज सेगुड़ा बहुत हेल्पफुल रहिबो। ता सहित भी एक्स्ट्रा इनफॉरमेशन बहुत किसी प्रोवाइड करा जाउची, जो गुड़ा कि एग्जाम पाई जदि से क्वेश्चन एक्जाक्ट क्वेश्चन भी न आसुची ताकू बेस करी क्वेश्चन निश्चिंत आसिबो। तो तेणुकरी सेगुड़ा सब आपण माने देखंतु। ता सहित मु इंग्लीश आउ ओडिया कथा कहुची, इंग्लिश ओडिया जो मैंने बिल्कुल एवं जापार ना आम गाइड फॉलो करू कि केवल क्वेश्चन सेट प्रैक्टिस करूँ ये 30 दिन, तो कौन आम करूँ ये 30 डेज को कौन इंग्लिश ओडिया पेडागोजी हो कंटेंट हो कौटा पढ़ू एंड केमी पढ़ू। प्रथम इंग्लिश ओडिया कथा कह, बर्तमान आपण मैंने 9th आउ 10th स्टाण्डार्ड इंग्लिश आउ ओडिया बही जो रही ग्रामर रेसील जो बही रही ताकू आणिकी तादरे मैक्सिमम आपण देखिबे 9th आउ 10th स्टाण्डार्ड जो बही रही सॉफ्ट कॉपी आपण माने फॉलो करंतुनी, आपण माने डायरेक्टली तार जो बही रही हार्ड कॉपी कौनसी जदि आपणकर के पिला सांग रही बा घरे के भी रही जो माने कि हाई स्कूल अछंती तांकटु बुक आणिकी मासे पई आपण माने 9th आउ 10th स्टाण्डार्ड जो 9-10टा लेखा चैप्टर रही 8-9टा लेखा चैप्टर आपण माने देखिबे, सी चैप्टर गुडा को केवल गोटे चैप्टर गोटे दिन
ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଗୋଟେ ଚାପ୍ଟର ଗୋଟେ ଦିନ ନୁହେଁ, ଦୁଇଟା ଚାପ୍ଟର ବି ଗୋଟେ ଦିନରେ ପଢ଼ିପାରିବେ। ସପୋଜ ଓଡ଼ିଆ ଗ୍ରାମାରର ଆମେ କହିବା ବାକ୍ୟ, ସପୋଜ ଅଛି ବାକ୍ୟ, ତ ବାକ୍ୟ ବିଚାର ଯେଉଁ ରହିଛି ଗୋଟେ ଚାପ୍ଟର, ତ ବାକ୍ୟରେ ଆପଣଙ୍କର ଗୋଟେ ଚାପ୍ଟର ଯେତିକି ଦେଇଛି ତାର ଯେଉଁ ଯାହା ବି ସବୁ ରୁଲ୍ସ ଦେଇଛି କେଉଁଟା କ'ଣ ମନେ ରଖିବାକୁ ପଡ଼ିବ, ଗୋଟେ ଦିନରେ ଗୋଟେ ଓଡ଼ିଆ ଗ୍ରାମାର ଚାପ୍ଟର କଭର, ସେମିତି ଆଉ ଗୋଟେ ଦିନ ଇଂଲିଶ ଗ୍ରାମାରର ଗୋଟେ କଭର, ତ ଗୋଟେ ଦିନରେ ଆପଣ ଗୋଟେ ଓଡ଼ିଆ ଗୋଟେ ଇଂଲିଶ କଭର କରିପାରିବେ। ତ ଟାଇମ୍ କେମିତି ଆପଣ ବାଣ୍ଟିବେ ମୁଁ ସେଇଟା କହୁଛି। ତା ସହିତ ପେଡ଼ାଗୋଜି, ପେଡ଼ାଗୋଜି ଆପଣଙ୍କୁ ବହୁତ ଭଲ ସ୍କୋର ଦେବ। ତ ବହୁତ ପିଲାଙ୍କର ପେଡ଼ାଗୋଜି ସେକ୍ସନ୍ସ ଭଲ ମାର୍କସ ସେମାନେ ସିକ୍ୟୁର କରିନେଇଥାନ୍ତି, ବଟ୍ ଯେଉଁମାନେ ତଥାପି ଜାଣିପାରୁନାହାନ୍ତି ଆମେ କେମିତି ପେଡ଼ାଗୋଜିରେ ଭଲ ସ୍କୋର କରିବୁ, ଯେଉଁଟାକି ଆମକୁ ଭଲ ସ୍କୋର ହିଁ ଦେବ, କାହିଁକି ନା 50 marks ଯେହେତୁ ରହୁଛି। ତ ମୁଁ ଏତିକି କହିବି, ଆପଣମାନେ ଯେଉଁଠୁ ବି ପ୍ରିପାରେସନ୍ କରୁଛନ୍ତି କରନ୍ତୁ, ମୁଁ ଯାହା ବି ପେଡ଼ାଗୋଜିର ଆପଣମାନଙ୍କ ସହିତ ସେୟାର କରୁଛି ସେଗୁଡ଼ାକୁ ବିଲକୁଲ ବି ସ୍କିପ୍ କରିବେନି, ସବୁ ଭିଡ଼ିଓକୁ ଦେଖିବେ ଆଣ୍ଡ ପ୍ରତ୍ୟେକ ପଏଣ୍ଟକୁ ମନେ ରଖିବେ। ତା ସହିତ TBW ଗାଇଡ଼, ଅନ୍ୟ ଯେତେ ଗାଇଡ଼ ରହିଛି ସବୁ ଗାଇଡ଼ ତୁଳନାରେ ଆପଣମାନଙ୍କ ପାଇଁ TBW ଗାଇଡ଼ଟା ହିଁ ବେଷ୍ଟ ରହିବ, ବିକଜ୍ ସେଥିରେ ଯେଉଁ ଲେବଲର କୋଶ୍ଚିନ୍ ରହୁଛି ସେଇ ଟାଇପ୍ର କୋଶ୍ଚିନ୍ ଏକ୍ଜାକ୍ଟ ଓଷ୍ଟେଟ୍ରେ ପଡ଼ିଥାଏ। ଆଣ୍ଡ TBW ଗାଇଡ଼ର ମ୍ୟାକ୍ସିମମ୍ କୋଶ୍ଚିନ୍ସ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯେତେବେଳେ ବି ମକ୍ ଟେଷ୍ଟ ହଉ ବା ଅନ୍ୟ ଯାହା ବି କୋଶ୍ଚିନ୍ସ ହଉ ମୁଁ ସେୟାର କରିଥାଏ ଓଷ୍ଟେଟ୍ ପାଇଁ ସ୍ପେଶିଆଲି। ତ TBW ଗାଇଡ଼, କିଛି ପିଲା ବି ପଚାରୁଛନ୍ତି କି TBW ଗାଇଡ଼ଟା କେବଳ ଆମ ପାଇଁ ସଫିସିଏଣ୍ଟ ହବ କି ନାହିଁ, ତ ନିଶ୍ଚିନ୍ତ ଦେଖନ୍ତୁ ଗାଇଡ଼, ଯଦି ଆପଣ TBW ଗାଇଡ଼ଟା ଯଦି ଭଲ ଭାବରେ ଯଦି ଟୋଟାଲ ଥରୋଲି ତାକୁ ସବୁ କଭର କରୁଛନ୍ତି, ତାର କୋଶ୍ଚିନ୍ ସବୁ ଦେଖୁଛନ୍ତି, ପ୍ରାକ୍ଟିସ୍ ସେଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଓଷ୍ଟେଟ୍କୁ କ୍ଲିୟର କରିବାରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ସେତିକି ବି ଯଦି ଭଲ ଭାବରେ କରିଥିବେ ତ ନିଶ୍ଚିନ୍ତ ଆପଣମାନେ ଓଷ୍ଟେଟ୍ କ୍ଲିୟର କରିଦେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆପଣମାନଙ୍କର ମେନ୍ ପ୍ରୋବ୍ଲେମ୍ ରହୁଛି କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟ ପାଇଁ ମୁଁ ବହି ଆପଣମାନଙ୍କୁ ସଜେଷ୍ଟ କରିବାକୁ କହିଥିଲି, ବଟ୍ ମୁଁ ସେଠି ଆଉ କହିପାରୁନଥିଲି କଣ୍ଟେଣ୍ଟ ପାର୍ଟ ପାଇଁ। ତ ବର୍ତ୍ତମାନ ମୁଁ କହି ରଖିବି କଣ୍ଟେଣ୍ଟ, ଯେଉଁମାନେ କି PCM ପିଲା ରହୁଛନ୍ତି, CBZ ପିଲା ରହୁଛନ୍ତି, ଆର୍ଟ୍ସ ପିଲା ରହୁଛନ୍ତି, ହିନ୍ଦୀ ସଂସ୍କୃତ PET ସମସ୍ତଙ୍କର ଅଲଗା ଅଲଗା କ୍ୟାଟେଗୋରି ହୋଇଯାଉଛି। ତ ସମସ୍ତେ ନିଜ ନିଜର ପ୍ଲସ୍ ଟୁ ଲେବଲ୍ ଆଉ 10th ଯେଉଁ ଗ୍ରାମାର ଯେଉଁ ରହିଛି, ଯେଉଁମାନେ କି ହିନ୍ଦୀ ସଂସ୍କୃତ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ତାଙ୍କର ଯେଉଁ +2 ଆଉ 10th ଯେଉଁ ଗ୍ରାମାର ସେକ୍ସନ୍ ପାଇଁ ଆପଣ ସେଗୁଡ଼ା ଫଲୋ କରନ୍ତୁ। ତା ସହିତ ହିନ୍ଦୀ ସଂସ୍କୃତ ପିଲାଙ୍କର ମେଥଡ଼ୋଲୋଜି ପାର୍ଟରୁ ବି କୋଶ୍ଚିନ୍ ପଡ଼ୁଛି, ଆପଣମାନେ BEDର ଯେଉଁ ରହିଥିଲା ଆପଣମାନଙ୍କର ମେଥଡ଼ ବହି ତାକୁ ଫଲୋ କରନ୍ତୁ। ଆଣ୍ଡ PCM CBZ ପିଲାମାନଙ୍କ ପାଇଁ ସ୍ପେଶିଆଲି କହିବି କି ଏତେ କମ୍ ସମୟରେ ଫିଜିକ୍ସର ସିଲାବସ୍, କେମିଷ୍ଟ୍ରି ସିଲାବସ୍, ମ୍ୟାଥ୍ ସିଲାବସ୍, ତା ସହିତ CBZ ପିଲାମାନଙ୍କର ସେମିତି କେମିଷ୍ଟ୍ରି, ବଟନି, ଜୁଲୋଜି ସବୁ ସିଲାବସ୍କୁ କଭର କରିକି କୋଶ୍ଚିନ୍ ପ୍ରାକ୍ଟିସ୍ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ତ ନୋ ଡାଉଟ୍ ଲାଗିବ, ବିକଜ୍ ଯେଉଁ ସିଲାବସ୍ ରହିଛି ତ ସେଇଟା ଯଦି ଜଣେ ୱାନ୍ ବାଇ ୱାନ୍ ଥରୋଲି ସବୁ ପଢ଼ିବ ତେବେ ତାକୁ ବହୁତ ସମୟ ଲାଗିବ। ମୁଁ ସାଇନ୍ସ ପିଲାମାନଙ୍କ ପାଇଁ ପ୍ରଥମ କହୁଛି, ଯେଉଁମାନେ କି ସାଇନ୍ସର କ୍ୟାଟେଗୋରି ଅଛନ୍ତି PCM CBZ, ଆପଣମାନେ ଗୋଟେ କାମ କରନ୍ତୁ, ତ ଯାହା ବି ରହିଛି ସିଲାବସ୍ ବାଇଜ୍ ଯେଉଁ ଟପିକ୍, ସପୋଜ୍ ଗୋଟେ ଟପିକ୍ ମୁଁ ଏକ୍ଜାମ୍ପଲ୍ ନେଉଛି ଫୋଟୋ ସିନ୍ଥେସିସ୍ ରହିଛି, ତ ଫୋଟୋ ସିନ୍ଥେସିସ୍ ଟପିକ୍ର କ'ଣ କ'ଣ କି ପଏଣ୍ଟସ୍ ରହୁଛି, ସେଇ କି ପଏଣ୍ଟସ୍ ମୁଁ ତ ଆପଣମାନଙ୍କ ସହିତ ଯେମିତି ପେଡ଼ାଗୋଜିର ସେୟାର କରୁଛି ଆପଣମାନେ ଦେଖିଥିବେ, ସେମିତି ସବୁ ପିଲାଙ୍କ ପାଇଁ ସେମ୍ ହିଁ ରହିବ। ଗୋଟେ ଟପିକ୍, ଯେଉଁ ଟପିକ୍ ରହିଛି ଫଟୋସିନ୍ଥେସିସ୍, ତା ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, କେଉଁଠୁ କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଫଲୋ କରନ୍ତୁ, କ'ଣ କ'ଣ କୋଶ୍ଚିନ୍ ଏଇ ସେକ୍ସନ୍ରୁ ଆସୁଛି, କେଉଁ ସେକ୍ସନ୍ ପଢ଼ିଲେ ଆମେ ଏଇ କୋଶ୍ଚିନ୍ ଗୁଡ଼ା କରିପାରିବା। ତ ସବୁ ଜିନିଷ ଯାହା ବି ରହିଛି ଫଟୋସିନ୍ଥେସିସ୍ର ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟସ୍ ଗୁଡ଼ା ରହିଛି, ତା'ର ରିଆକ୍ସନ୍ରୁ ଆରମ୍ଭ କରିକି ଯାହା ବି ରହିଛି ତା ଭିତରେ ସବୁ ଜିନିଷର, ଯେଉଁଟାକି ମେନ୍ ପଏଣ୍ଟ ଏକ୍ଜାମ୍ ପାଇଁ ଜରୁରୀ ନୁହେଁ କି ଆପଣମାନେ ଡିଟେଲ୍ସ ଥିଓରି ପଢ଼ିବେ, ବିକଜ୍ ଥିଓରି ଏଠି କିଛି ଆବଶ୍ୟକ ନାହିଁ, ଆପଣଙ୍କର କୋଶ୍ଚିନ୍ ରହିବ MCQ ଟାଇପ୍। ସୋ ଯେତିକି ଦରକାର ଯାହାକୁ ବେସ୍ କରିକି ଯେଉଁ ଜାଗାରୁ କୋଶ୍ଚିନ୍ ହୋଇପାରିବ କେବଳ ସେତିକି ପର୍ସନ୍ ପଢ଼ନ୍ତୁ, ବିକଜ୍ ମୁଁ କେବଳ ଗୋଟେ ଏକ୍ଜାମ୍ପଲ୍ ନେଲି ଗୋଟେ ଟପିକ୍ର ନା, ଆହୁରି କେତେ ଟପିକ୍ ରହିଛି, ରେସ୍ପିରେସନ୍, ଟ୍ରାନ୍ସପିରେସନ୍, ଆପଣଙ୍କର ଗୁଡ଼େ ଟପିକ୍ ରହିଛି, ତ ଯଦି ସବୁଗୁଡ଼ିକ ଯଦି ଡିଟେଲ୍ ଥିଓରି ସହିତ ପଢ଼ିବେ ତେବେ କେବେ ବି କଭର୍ ହେବ ନାହିଁ। ସେମିତି କେମିଷ୍ଟ୍ରି ପିଲାମାନେ, ତ କେମିଷ୍ଟ୍ରି ବା କେମିଷ୍ଟ୍ରି ଯେଉଁ ଆପଣଙ୍କର 20 marks ରହୁଛି ବୋଥ PCM CBZ ମାନଙ୍କ ପାଇଁ, ତ କେମିଷ୍ଟ୍ରିର ସେମିତି କେଉଁ ପାର୍ଟରୁ କେତେଟା କୋଶ୍ଚିନ୍ ଆସୁଛି, ଅର୍ଗାନିକ୍ ପାର୍ଟରୁ କେତେଟା କୋଶ୍ଚିନ୍ ଆସୁଛି, ଇନଅର୍ଗାନିକ୍ ପାର୍ଟରୁ କେତେଟା କୋଶ୍ଚିନ୍ ଆସୁଛି,
କେଉଁ ପାର୍ଟର କ୍ୱେଶ୍ଚିନ୍ ଆପଣମାନେ କରିପାରୁଛନ୍ତି ସେଇଗୁଡ଼ାକୁ ପଢ଼ନ୍ତୁ ଏବେ ଯେଉଁ ଆଉ ଗୋଟେ ସବୁଠାରୁ ବେଶୀ ପ୍ରୋବ୍ଲେମ୍ ରହୁଛି ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ପିଲାମାନଙ୍କର ଟଚ୍ ବହୁତ ପିଲାଙ୍କର ଯେଉଁମାନେ କି ନୂଆ ନୂଆ ଏବେ ଦେଉଛନ୍ତି ଫାର୍ଷ୍ଟ ଟାଇମ୍ ଯେଉଁମାନେ କି ରିସେଣ୍ଟଲି ପାସ୍ଡ ଆଉଟ୍ ହୋଇଛନ୍ତି ସେମାନଙ୍କର ଟଚ୍ ରହିଛି ମ୍ୟାଥମେଟିକ୍ସ ଫିଜିକ୍ସ ସହିତ ବଟ୍ ଯେଉଁମାନେ ବହୁତ ଦିନ ହେଲାଣି ଟଚ୍ ଛାଡ଼ିଗଲାଣି ମ୍ୟାଥ୍ ଆଉ ମ୍ୟାଥ୍ର ଯେଉଁ ଫର୍ମୁଲାସ୍ ଗୁଡ଼ା ମନେ ନାହିଁ ତା ସହିତ ଫିଜିକ୍ସର ଫର୍ମୁଲାସ୍ ଗୁଡ଼ା ମନେ ନାହିଁ ତ କେମିତି କରିବେ ତ ଦେଖନ୍ତୁ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଫିଜିକ୍ସଟା ଆପଣମାନଙ୍କର କମ୍ପ୍ଲିଟଲି ପ୍ରୋବ୍ଲେମ୍ ବେସ୍ଡ ରହୁଛି ପ୍ରୋବ୍ଲେମ୍ ଖାଲି ପଡ଼ୁଛି ତା ଭିତରେ ତ ତେଣୁକରି ଫିଜିକ୍ସ ପାର୍ଟ ଯଦି ଆପଣଙ୍କୁ ବେଶୀ କଷ୍ଟ ଲାଗୁଛି ତ ଫର୍ମୁଲା କିଛିଟା ଦେଖିକି ଯାଆନ୍ତୁ ଆଣ୍ଡ ଇମ୍ପୋର୍ଟାଣ୍ଟ ଯେମିତି ସିମ୍ପଲ୍ ଲଜ୍ ଯେଉଁ ରହୁଛି କେଉଁ ଲଜ୍ କିଏ ଦେଇଥିଲେ କ'ଣ ଫର୍ମୁଲା ଏଇସବୁ ବେସିକ୍ ଦେଖିକି ଯାଆନ୍ତୁ ତା ଭିତରୁ ବି 3-4 ମାର୍କର କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଯାଉଛି ତ ସେଇଗୁଡ଼ା ତ ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ ମ୍ୟାଥମେଟିକ୍ସର ବି ଇଜି ଚାପ୍ଟର ଯେଉଁଗୁଡ଼ା କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା ସେଟ୍ ଥିଓରି ହେଲା ତ ଏଇସବୁ ଗୁଡ଼ା ଆପଣମାନେ ଦେଖନ୍ତୁ ତା ସହିତ ଲିମିଟ୍ ଯେଉଁ ରହିଛି ଡେରିଭେଟିଭ୍ ରହିଛି ଏଗୁଡ଼ା ଇଜି ଚାପ୍ଟର ବିକଜ୍ ଆପଣମାନେ ଯଦି ଟିକେ ଖାଲି ଫର୍ମୁଲା ଦେଖିବେ ତ କ୍ୱେଶ୍ଚିନ୍ ଯାହା ପଡ଼ୁଛି ତାକୁ ସଲ୍ଭ କରିବେ କରିପାରିବେ ଇଜିଲି ତ ମୁଁ ଏତିକି ସଜେଷ୍ଟ କରିବି କି ସାଇନ୍ସ ପିଲାମାନେ ଯେଉଁମାନେ PCM ସିଭିଜେଡ୍ କ୍ୟାଟେଗୋରୀ ରହୁଛନ୍ତି ଏବେ ପ୍ରତ୍ୟେକ ଚାପ୍ଟର ମ୍ୟାଥ୍ ହଉ ଫିଜିକ୍ସ ହଉ କେମିଷ୍ଟ୍ରି ହଉ ବଟନି ଯେଉଁ ଆପଣଙ୍କର ବଟନି ଜୁଲୋଜି ରହିଛି ଯାହା ବି ହଉ ସବୁ ସବଜେକ୍ଟ ଯେତିକି ଅଛି ସିଲାବସ୍ ୱାଇଜ୍ ଗୋଟେ ଗୋଟେ ଟପିକ୍ ଆପଣ ଗୋଟେ ଗୋଟେ ଦିନ ଏବେ କଭର୍ କରନ୍ତୁ ତାପରେ ତାକୁ ରିଭାଇଜ୍ କରିବେ ଗୋଟେ ଟପିକ୍ ସପୋଜ୍ ମୁଁ ଫିଜିକ୍ସ କହୁଛି ମୋସନ୍ ସପୋଜ୍ ତ ମୋସନ୍ର ଆପଣମାନେ ପ୍ରଥମେ ମୋସନ୍ ଟପିକ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ସବୁଯାକ ଲଜ୍ ଲେଖିବେ କ'ଣ ଫର୍ମୁଲାସ୍ ରହିଛି କେଉଁଟାକୁ ବେସ୍ କରିକି ପ୍ରୋବ୍ଲେମ୍ ପଡ଼ୁଛି ଗୋଟେ ଦିନରେ ଗୋଟେ ଚାପ୍ଟର କଭର୍ ତାପରେ ଥରେ ସରିଗଲା ପରେ ଗୋଟେ ରାଉଣ୍ଡ ନେକ୍ସଟ 15 ଆପଣ କେବଳ ରିଭାଇଜ୍ କରିବେ ସେମିତି କେମିଷ୍ଟ୍ରି ସବୁ ରୁଲ୍ସ ଯାହା ବି ରୁଲ୍ସ ରହିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ତ ଯାହା ବି ସବୁ ରହିଛି ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟସ୍ କେମିଷ୍ଟ୍ରିର ଗୋଟେ ଗୋଟେ ଚାପ୍ଟର ସବୁଯାକ ତାକୁ ଗୋଟେ ଗୋଟେ ଚାପ୍ଟର ଗୋଟେ ଗୋଟେ ଦିନ ଏବେ କଭର୍ କରନ୍ତୁ କାହିଁକି ନା ଏବେ ଥରୋଲି ବସିକି ପଢ଼ିବା ପାଇଁ ଟାଇମ୍ ନାହିଁ ବଟନିର ସେମିତି ଜୁଲୋଜିର ସେମିତି ଆଣ୍ଡ ମ୍ୟାଥ୍ କେବଳ ଫର୍ମୁଲାକୁ ବେସ୍ କରିକି କିଛିଟା କ୍ୱେଶ୍ଚିନ୍ ଏବେ ପ୍ରାକ୍ଟିସ୍ କରନ୍ତୁ ଏଇ 30 ଭିତରେ ଆମ ଚ୍ୟାନେଲରେ ଯାହା ବି ମ୍ୟାଥମେଟିକ୍ସର ଭିଡ଼ିଓଜ୍ ଅପଲୋଡ଼ ହେଇଛି ତାକୁ ବେସ୍ କରିକି ଲାଷ୍ଟ ଇୟର୍ ଯେଉଁ ପିଲାମାନେ ଦେଇଥିଲେ ବହୁତ କିଛି କ୍ୱେଶ୍ଚିନ୍ ପାଇଯାଇଥିଲେ ପାଖାପାଖି 15 ଭଳିଆ ପଡ଼ିଯାଇଥିଲା ସେଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନେ ତାକୁ ବି ଦେଖି ନିଅନ୍ତୁ ଯେହେତୁ ସାର୍ ଯିଏ କରନ୍ତି ମ୍ୟାଥ୍ ତାଙ୍କୁ ସମୟ ହେଉନି ସେ କରିପାରୁନାହାନ୍ତି ବଟ୍ ଆପଣମାନେ ନିଜେ ବି କରନ୍ତୁ ସେଇଆକୁ ଫଲୋ କରିକି ନିଶ୍ଚିନ୍ତ ଭାବରେ ମ୍ୟାଥ୍ସରେ ଆପଣଙ୍କର ଭଲ ସ୍କୋର ଆସିଯିବ ବାକି ଆର୍ଟ୍ସ ପିଲାମାନଙ୍କ ପାଇଁ କହିବି ଆର୍ଟ୍ସ ପିଲାମାନେ ଯେଉଁମାନେ ବି ରହିଛନ୍ତି ଯେଉଁମାନଙ୍କର ହିଷ୍ଟ୍ରି ଜିଓଗ୍ରାଫି ପଲିଟିକାଲ୍ ସାଇନ୍ସ ଇକୋନୋମିକ୍ସ 4 ପାର୍ଟ ରହିଯାଉଛି ବ୍ରଡ୍ ବହୁତ ସିଲାବସ୍ ଭାଷ୍ଟ ହେଇଯାଉଛି ତ ଗୋଟେ ଜିନିଷ ଯାହା ସିଲାବସ୍ ରହିଛି ପ୍ରତ୍ୟେକ ଦିନ ଆପଣମାନେ ଏଇ ଯେଉଁ 30 ଭିତରେ ପ୍ରଥମେ ଗୋଟେ ଗୋଟେ ଦିନ ହିଷ୍ଟ୍ରିର ଗୋଟେ ଚାପ୍ଟର ଡାଇରେକ୍ଟଲି ତାପରେ ନେକ୍ସଟ ଡେ ଜିଓଗ୍ରାଫି ନେକ୍ସଟ ଡେ ପଲିଟିକାଲ୍ ସାଇନ୍ସ ତ ସବୁଦିନ ଗୋଟେ 2 ୟୁନିଟ୍ କଭର୍ କରନ୍ତୁ ଆଣ୍ଡ ଫାଇନାଲି ତାକୁ ଟୋଟାଲ୍ ୟୁନିଟ୍ ସପୋଜ୍ ଗୋଟେ ଦିନ କମ୍ପ୍ଲିଟ୍ ହିଷ୍ଟ୍ରି ରିଭାଇଜ୍ କରିବେ ତା ପର ଦିନ କମ୍ପ୍ଲିଟ୍ ଜିଓଗ୍ରାଫି ରିଭାଇଜ୍ କରିବେ ନେକ୍ସଟ ଡେ କମ୍ପ୍ଲିଟ୍ ଇକୋନୋମିକ୍ସ ନେକ୍ସଟ ଡେ କମ୍ପ୍ଲିଟ୍ ପଲିଟିକାଲ୍ ସାଇନ୍ସ ମୁଁ ଆପଣମାନେ ଜାଣିପାରୁଥିବେ କି କହିବାର ମିନିଂ କ'ଣ ମୁଁ କେବଳ ଆଣ୍ଡ କେବଳ କି ପଏଣ୍ଟସ୍ କଥା କହୁଛି ବିକଜ୍ ଗୋଟେ ଏତେ ବଡ଼ ବଡ଼ ସିଲାବସ୍ କେବେ ବି ଜଣେ ଗୋଟେ ଗୋଟେ ଦିନରେ ବା ଗୋଟେ ଗୋଟେ ୟୁନିଟ୍ କେବେ ବି ଗୋଟେ ଦିନରେ କଭର୍ କରିପାରିବନି କେବଳ କି ପଏଣ୍ଟସ୍ କେଉଁ ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି ବିକଜ୍ ଯେତିକି ଆବଶ୍ୟକ ସେତିକି ଏଇ ସମୟରେ ପଢ଼ନ୍ତୁ ଆଣ୍ଡ ସେତିକି ଟାଇମ୍ ତାକୁ ଦିଅନ୍ତୁ ଅନ୍ନେସେସରୀ ଗୁଡ଼େ ଜିନିଷ ପଢ଼ିଲେ ଏବେ କିଛି ବି ବେନିଫିସିଆଲ୍ ଆପଣମାନଙ୍କ ପାଇଁ ରହିବ ନାହିଁ ସେମିତି ହିନ୍ଦୀ ସାଂସ୍କ୍ରିଟ୍ PET ପିଲାମାନଙ୍କ ପାଇଁ କହିବି ହିନ୍ଦୀ ସାଂସ୍କ୍ରିଟ୍ PET ପିଲାମାନେ ଯେଉଁମାନେ 60 ଆପଣଙ୍କର ରହିଛି ଆପଣମାନଙ୍କର 10th ଆଉ +2 ଗ୍ରାମାର ତା ପାଇଁ ଫଲୋ କରନ୍ତୁ ତା ସହିତ ମେଥଡ଼ୋଲୋଜି ପାଇଁ ଯେଉଁ ଆପଣଙ୍କର ପଢ଼ୁଛି ମେଥଡ଼ୋଲୋଜିର ଯେଉଁ ବହି ରହିଛି BEd-ର ତାକୁ ଫଲୋ କରନ୍ତୁ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଇଜିଲି ଆପଣମାନେ କଣ୍ଟେଣ୍ଟ ସେକ୍ସନ୍ କଭର୍ କରିପାରିବେ ତା ସହିତ PET ପିଲାମାନେ ଆପଣମାନଙ୍କର ଯେଉଁଟାକି BPED CPED ଯାହା ବି ଆପଣ କରିଛନ୍ତି ତାକୁ ସେଇଗୁଡ଼ା ଟୋଟାଲ୍ ପଢ଼ି ଦିଅନ୍ତୁ ଆଉ ବାକି ବାହାରୁ କିଛି ଆପଣଙ୍କୁ ପଢ଼ିବା ଆବଶ୍ୟକ ନାହିଁ ତ ଯଦି ଏତିକି ଜିନିଷ ଆପଣମାନେ ଫୋକସ୍ କରୁଛନ୍ତି ମୁଁ ଯାହା କହିଲି ଆପଣମାନେ ବୁଝିପାରିଛନ୍ତି ଆଣ୍ଡ ତାକୁ ପ୍ରପର୍ଲି ୟୁଟିଲାଇଜ୍ କରୁଛନ୍ତି ତେବେ OSSTET କ୍ଲିୟର କରିବାରୁ ଆପଣମାନଙ୍କୁ କେହି ବି ରୋକିପାରିବେନି ନିଶ୍ଚିନ୍ତ ଭାବରେ ଆପଣମାନେ OSSTET କ୍ଲିୟର କରିବେ ତା ସହିତ କେତେ ମାର୍କସ୍ ଆପଣଙ୍କର ଟାର୍ଗେଟ୍ ମିନିମମ୍ ରହିବ ଜେନେରାଲ୍ ପିଲା ଯେଉଁମାନଙ୍କର 90 ରହୁଛି ଆପଣମାନଙ୍କର ଟାର୍ଗେଟ୍ ପେଡ଼ାଗୋଜିରେ 40
ଇଂଲିଶ ପ୍ରାୟତଃ କିଛି ପିଲାଙ୍କର ଇଂଲିଶରେ ଏତେ ଭୁଲଭାଲ ହେଇଯାଏ, ବିକଜ କୋଶ୍ଚିନ୍ ବେଳେବେଳେ କେଉଁଠୁ ବି କ'ଣ ପଡ଼ିଯାଇଥାଏ। ମିନିମମ୍ ଆପଣମାନେ 12-15 ମାର୍କ ଟ୍ରାଏ କରିବେ, ଟାର୍ଗେଟ 12-15। ଓଡ଼ିଆ ନିଶ୍ଚିନ୍ତ ଭାବରେ ଆପଣମାନେ ମିନିମମ୍ ତ 15 ସ୍କୋର କରିବାକୁ ଟ୍ରାଏ କରିବେ, ବିକଜ ପ୍ୟାସେଜ୍ ରହୁଛି ଆଣ୍ଡ ଗ୍ରାମାର କୋଶ୍ଚିନ୍ ବି ଇଜି ରହିଥାଏ। ତ ତେଣୁକରି ଏଇଠୁ ଆପଣଙ୍କର ଟାର୍ଗେଟ ରହିବ, ଫାର୍ଷ୍ଟ ପାର୍ଟରୁ ନିହାତି 65-70 ଟାର୍ଗେଟ ରହିବ। ନେକ୍ସଟ କଣ୍ଟେଣ୍ଟ ପାର୍ଟ ଦେଖନ୍ତୁ, 60 ମାର୍କ ଭିତରୁ ଆପଣମାନେ ଯଦି 20-25 ମାର୍କ ନେଇ ଆସୁଛନ୍ତି, ତେବେ 90 ମାର୍କସ ଆପଣମାନେ ଇଜିଲି କ୍ଲିଅର କଲେ। ସେମିତି ଯଦି ଯେଉଁମାନଙ୍କର କି 75, ତ 75 ପାଇଁ ଆପଣଙ୍କର 75 ରଖିବା ଦରକାର। ତ ତେଣୁକରି 75 ପାଇଁ ଆପଣମାନେ ଏଇଠୁ ଏଇ ପାର୍ଟରୁ 50-60 ନେଇ ଆସନ୍ତୁ। 50-60 ନେଇ ଆସିଲେ କଣ୍ଟେଣ୍ଟ ପାର୍ଟରୁ ଯଦି ଆପଣମାନେ ନେଇ ଆସୁଛନ୍ତି 10-15, ତେବେ ଆପଣଙ୍କର 75 ଇଜିଲି ସ୍କୋର ହେଇଯିବ। ତ ତେବେ ଯାଇକି ଆପଣମାନେ ଓଷ୍ଟେଟ୍ କ୍ଲିଅର କରିପାରିବେ। ତ ମୁଁ ଯାହା କହିଲି ଆପଣମାନଙ୍କ ପାଇଁ ଏଇ ସମୟରେ, ଭିଡ଼ିଓଟି ମେ ବି ହେଲ୍ପଫୁଲ୍ ରହିଥାଏ। ଆପଣମାନେ ଯଦି ବି ଗୋଟେ ଷ୍ଟ୍ରାଟେଜି ବନେଇଛନ୍ତି, ରିଭିଜନ୍ କେମିତି କରୁଛନ୍ତି, ପ୍ରାକ୍ଟିସ୍ କେମିତି କରୁଛନ୍ତି, ତାକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ଆଣ୍ଡ ଯେଉଁମାନେ ଜାଣିପାରୁନାହାନ୍ତି କି ଏଇ 30 ଦିନ ଆମେ କେମିତି ୟୁଟିଲାଇଜ୍ କରିବୁ, ତ ମୁଁ ଯାହା କହିଲି ଆପଣମାନେ ତାକୁ ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣମାନେ ଓଷ୍ଟେଟ୍ କ୍ଲିଅର କରିବେ ଆଣ୍ଡ ବହୁ ମାତ୍ରାରେ ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ରହିବ ଆଣ୍ଡ ହେଲ୍ପ କରିବ ନିଶ୍ଚିନ୍ତ ଭାବରେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।